हाय वेलकम टू माय यूट्यूब चैनल जन्ह मामू पृष्ठारू गपटिए। आज आम आउ एक नुआ गप शुणा। गपटीर ना है फल प्रदान। प्राचीन और पवित्र नगरी वाराणसी समीपरे अवस्थित सारनाथ थिबा एक विराट बटवृक्षर छायाच्छन्न परिवेश मध्य गढ़ी उठिथिला एक नूतन आश्रम। ସେହି ଆଶ୍ରମ ଆଖପାଖରେ ଥିବା ଗ୍ରାମଗୁଡ଼ିକର ବାସିନ୍ଦାମାନେ ଧୀରେ ଧୀରେ ଜାଣିବାକୁ ପାଇଲେ ଯେ ଉକ୍ତ ଆଶ୍ରମ ଗଢ଼ିଥିବା ସନ୍ନ୍ୟାସୀ ହେଉଛନ୍ତି କପିଳାବସ୍ତୁ ରାଜାଙ୍କ ପୁତ୍ର ଗୌତମ, ଯିଏକି ଏବେ ବୁଦ୍ଧଦେବ ଭାବେ ପରିଚିତ। ବୁଦ୍ଧଦେବ ଓ ତାଙ୍କର ଶିଷ୍ୟବର୍ଗ ପବିତ୍ର ଓ କୃଚ୍ଛ ସନ୍ନ୍ୟାସୀ ଜୀବନଯାପନ କରୁଥିଲେ। ସକାଳେ ସମବେତ ପ୍ରାର୍ଥନା ପରେ ସେମାନେ ବିଭିନ୍ନ ଦିଗକୁ ଚାଲି ଚାଲି ଯାଉଥିଲେ। ଜଣେ ଶିଷ୍ୟ ଯଦି ଦକ୍ଷିଣ ଦିଗକୁ ଯାଉଥିଲା, ଅନ୍ୟ ଜଣେ ଉତ୍ତର ଦିଗକୁ ଚାଲି ଯାଆନ୍ତି। ସେମାନେ ନିଜକୁ ଭିକ୍ଷୁ ଭାବେ ପରିଚିତ କରାଉଥିଲେ। ଜଣେ ଭିକ୍ଷୁ ଯେକୌଣସି ଗୃହସ୍ଥ ଘର ଆଗରେ ସେ ଯାଏଁ ଠିଆ ହେବ ଯେ ଯାଏଁ ସେ ତାଙ୍କୁ ନ ଦେଖିଛନ୍ତି। ଭିକ୍ଷୁଙ୍କ ଶୂନ୍ୟ ଭିକ୍ଷାପାତ୍ର ସୂଚିତ କରୁଥିବ ଯେ ସେ ଭିକ୍ଷା ଚାହାନ୍ତି। ଗୃହସ୍ଥ ଏଥର ଚାଉଳ କିମ୍ବା ପନିପରିବା ଦାନ ଭାବରେ ଦେବେ। ଯଦି ସେ ମନା କରିଦେବେ ତେବେ ସେ ପରବର୍ତ୍ତୀ ଘରକୁ ଚାଲିଯିବେ। ବେଳେ ବେଳେ ଗ୍ରାମବାସୀ ଓ ସହରର ଲୋକେ ଆଶ୍ରମରେ ପହଞ୍ଚନ୍ତି, ଯାହା ବିହାର ଭାବେ ବିଦିତ। ସେମାନଙ୍କର ଆଗ୍ରହ ଥାଏ ଜାଣିବା ପାଇଁ ବୁଦ୍ଧ କ'ଣ କହୁଛନ୍ତି ଓ କି ଶିକ୍ଷା ଦେଉଛନ୍ତି। ସେମାନେ ପହଞ୍ଚିଲା ବେଳେ ବୁଦ୍ଧଦେବ ତାଙ୍କର ଶିଷ୍ୟଗଣଙ୍କୁ ନୀତି ଶିକ୍ଷା ଦେଉଥାନ୍ତି। ସେ ଏତେ ସ୍ନେହର ସହିତ ତାଙ୍କୁ ଶିକ୍ଷା ଦେଉଥାନ୍ତି ଯାହା ପବିତ୍ର ଓ ବେଶ୍ ସରଳ। ସେ ତାଙ୍କର ନୀତିବାକ୍ୟକୁ ଏତେ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଲୋକଙ୍କୁ ବୁଝାଉଥାନ୍ତି ଯେ ଲୋକେ ବେଶ୍ ମୁଗ୍ଧ ଓ ଚକିତ ଭାବେ ଶୁଣୁଥାନ୍ତି। ସେ ସମୟରେ ସାରନାଥ ଠାରୁ କିଛି ଦୂରରେ ଜଣେ ଶୁଦ୍ଧ ବେପାରୀ ରହୁଥିଲା। ସେ ବିହାରକୁ ବୁଲିଯିବାକୁ ପସନ୍ଦ କରୁନଥିଲା କିମ୍ବା ବୁଦ୍ଧଙ୍କ ଆଡ଼କୁ ଦୃଷ୍ଟିପାତ କରୁନଥିଲା। ସେ ବୁଦ୍ଧଙ୍କ ନାମ ଶୁଣିଲା ମାତ୍ରେ ରାଗୁଥାଏ। ସେ କହୁଥାଏ, ସମସ୍ତେ ଯଦି ବୁଦ୍ଧଙ୍କ ରାସ୍ତାରେ ଯିବେ ତେବେ ଏ ସଂସାରରେ କେହି ସଂସାରୀ ଲୋକ ରହିବେ ନାହିଁ। କେହି ଆଉ ଟଙ୍କା ଉପାର୍ଜନ କରିବେ ନାହିଁ। ଯଦି ଟଙ୍କା କାହାକୁ ଲୋଡ଼ା ହେବ ନାହିଁ ତେବେ ଏହି ବ୍ୟବସାୟର ବ୍ୟବସ୍ଥା କ'ଣ ହେବ? ସେଦିନ ଥାଏ ଏକ ଉଜ୍ଜ୍ୱଳ ସକାଳ। ଶୁଦ୍ଧ ବେପାରୀ ନଈରେ ଗାଧୋଇବାକୁ ବାହାରୁଛି। ହଠାତ୍ ତା ସାମ୍ନାରେ ସେ ଜଣେ ଭିକ୍ଷୁଙ୍କୁ ଦେଖିଲା। ସେ ସାଙ୍ଗେ ସାଙ୍ଗେ ରାଗିଗଲା। ସେ ଯଦି ମନା କରିଦେଇଥାନ୍ତା ତେବେ ଭିକ୍ଷୁ ଚାଲି ଯାଇଥାନ୍ତେ, କିନ୍ତୁ ସେ ଭିକ୍ଷୁଙ୍କୁ ବିରକ୍ତ ହେବା ସହିତ ଏକ ଶିକ୍ଷା ଦେବାକୁ ଚାହୁଁଥିଲା। ଯାହା ହେଉ, ଏତେ ଦିନକେ ତୋର ଦେଖା ମିଳିଲା। ତୁ କ'ଣ ମୁଁ ତୋତେ ବେଶ୍ ଚିହ୍ନେଇ ଦେବି। ତୁ ଗୋଟେ ବଜାରୀ, କାମ ନ କରି ବୁଲୁଥିବା ଠକ। ଏକଥା ଠିକ୍ ବୁଝିପାରୁଛୁ ତ? ସେ ଜୋରରେ ପାଟି କଲା। ଏକଥା ଶୁଣି ଭିକ୍ଷୁ କିଛି କହିଲେ ନାହିଁ। ଭିକ୍ଷୁ ନୀରବ ରହିବା ଦେଖି ଲୋକଟି ଆହୁରି ରାଗିଗଲା। ଏଥର ଲୋକଟି କ୍ରୋଧରେ ଜଳି ଉଠିଲା ପରି ହାତ ମୁଠା କରି ଚିତ୍କାର କଲା, ମୁଁ ତୋ ଗୁରୁ ଗୌତମକୁ ଜାଣେ। ସେ ଗୋଟେ ଅଳସୁଆ, ବୋକା ମଣିଷ। ତୁ ତାର ଶିଷ୍ୟ। ତୁ ତା ଠାରୁ ଅଳସୁଆ। ଧୀରେ ଧୀରେ ଲୋକଟି ଏତେ ରାଗିଗଲା ଯେ ସେ ଭିକ୍ଷୁଙ୍କୁ ଅତି ଅଭଦ୍ର ଭାଷାରେ ଗାଳି କରି ଚାଲିଥାଏ। ତାର ଗାଳି ବର୍ଷା ଚାଲିଥାଏ ଯେ ଚାଲିଥାଏ, ବନ୍ଦ ହେବାର ଅବକାଶ ନାହିଁ। ସେ ବାଟ ଦେଇ ଯାଉଥିବା ବାଟୋଇମାନେ ଦଣ୍ଡେ ରହି ବିସ୍ମିତ ଚକ୍ଷୁରେ ଏ ଦୃଶ୍ୟ ଦେଖୁଥାନ୍ତି। ଶୁଦ୍ଧ ବେପାରୀ ଆହୁରି ଖୁସି ଜଣାପଡ଼ୁଥାଏ ଓ ଆହୁରି ଗାଳି ଦେଇ ଚାଲିଥାଏ। ଏ ଭିତରେ ରକ୍ତ ଗରମ ହୋଇ ଶିରା ପ୍ରଶିରା ସବୁ ଫୁଲିଗଲାଣି। ଘଣ୍ଟାଟିଏ କାଳ ସେ ଏପରି ଅବସ୍ଥାରେ ରହିଲା। ଧୀରେ ଧୀରେ ସେ କ୍ଳାନ୍ତ ଅନୁଭବ କଲା। ସେ ସେତେବେଳକୁ ଭିକ୍ଷୁଙ୍କ ପାଖକୁ ଚାଲି ଆସିଥାଏ। ଭିକ୍ଷୁଙ୍କର ଉଜ୍ଜ୍ୱଳ ମୁଖମଣ୍ଡଳ, ଶାନ୍ତ ସୌମ୍ୟ ରୂପ ତା ଉପରେ ପ୍ରଭାବ ପକାଇ ଚାଲିଥାଏ। ହଠାତ୍ ସେ ଅନୁଭବ କଲା, ଜୀବନରେ ପ୍ରଥମ ଥର ପାଇଁ ଜଣେ ମଣିଷ ସହିତ ଦେଖା ହେଲା ଯେ କି ତାର ଏତେ ଅପମାନଜନକ କଥାରେ ପଦୁଟିଏ ବି ପ୍ରତିକ୍ରିୟା କରିନାହିଁ, ବରଂ ନୀରବ ନିଶ୍ଚଳ ନୟନରେ ଚାହିଁ ରହିଛି କେବଳ। ତଥାପି ବଳବତ୍ତର କ୍ରୋଧକୁ ଅବ୍ୟାହତ ରଖି ସେ ପଚାରିଲା, କ'ଣ ହେଲା ଯେ ଏତେ ଚୁପଚାପ ଲାଗୁଛ? କାହିଁ କିଛି କହୁନ? ଏଥର ଭିକ୍ଷୁ ହସିଲେ। ସେ ତାଙ୍କର ଝୁଲାମୁଣିରୁ ଫଳଟିଏ ବାହାର କରି ଶୁଦ୍ଧ ବେପାରୀକୁ ଦେଖାଇଲେ। ହେ ମୋର ବନ୍ଧୁ, ସେ କହି ଚାଲିଲେ, ମୁଁ ଏହି ଫଳ ତୁମକୁ ଦେବାକୁ ଚାହେଁ, କିନ୍ତୁ ତୁମେ ନେବାକୁ ଚାହୁଁନାହିଁ। ଫଳଟି ଯିବ କୁଆଡ଼େ? ତୁମେ ଏପରି ପଚାରିବାର ଅର୍ଥ କ'ଣ ମୁଁ ବୁଝିପାରୁନି। ତାହା ତୁମ ପାଖରେ ରହିବ, ସାଧାରଣ କଥା। ଲୋକଟି ଚଟାପଟ ଉତ୍ତର ଦେଲା, ତୁମେ ଠିକ୍ କହିଲ ବନ୍ଧୁ।
ମୁଁ କିଛି ବି ଗ୍ରହଣ କଲି ନାହିଁ ଯାହା ତୁମେ ଦେବାକୁ ଚାହିଁଲ। ଏବେ ତୁମେ ଜାଣିପାରୁଥିବ ତାହା କେଉଁଠାରେ ଅଛି। ପ୍ରଥମ ଥର ପାଇଁ ଜୀବନରେ କେଉଁଠି ହାରିଲା ପରି ଲାଗିଲା। ସେ ମନା କଲା। ତାର ସବୁ କ୍ରୋଧ ବ୍ୟର୍ଥ ହୋଇଯାଇଛି। ଏତେ ଗାଳି ପରେ ବି ଆଗନ୍ତୁକକୁ କିଛି ବାଧିଲା ନାହିଁ। ହାୟ, ପ୍ରକୃତରେ ଭିକ୍ଷୁଙ୍କ ମୁଖମଣ୍ଡଳରେ ଟିକିଏ ବି ଅପମାନର ସୂଚନା ନଥିଲା। ସେତେବେଳକୁ ଲୋକ ଜାଣିଗଲେଣି ଯେ ସେ ପରମ କାରୁଣିକ ବୁଦ୍ଧ। ସେମାନେ ସମସ୍ତେ ତାଙ୍କୁ ପ୍ରଣିପାତ କଲେ। ଧୀରେ ଧୀରେ ଶୁଦ୍ଧ ବେପାରୀଟି ବୃଦ୍ଧଙ୍କ ପାଖକୁ ଯାଇ ପ୍ରଣାମ କଲା। ସେତେବେଳକୁ ତା ଦେହରେ ଖେଳି ଯାଉଥାଏ ଏକ ଅଦ୍ଭୁତ ଶିହରଣ।